ଭାଗବତ ବାଣୀ ଯାହାକୁ ଆମେ କହିଥାଉ ନବାକ୍ଷରୀ ବୃତ ବା ନବାକ୍ଷରୀ ଛନ୍ଦ। ଏହା ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 9 ଆଉ ଏହାର ଯତିବାଦ ସଂଖ୍ୟା ହେଉଛି ପ୍ରତ୍ୟେକ ପାଦର ତୃତୀୟ ଅକ୍ଷର ଉପରେ ଯତିବାଦ ଲାଗିଥାଏ। ପୁଣି ପଞ୍ଚମ ଅକ୍ଷର ଉପରେ ଯତିବାଦ ଲାଗିଥାଏ। ପୁଣି ଶେଷ ଅକ୍ଷର ବା ନବମ ଅକ୍ଷର ଉପରେ ଯତିବାଦ ଲାଗିଥାଏ। ଏହାର ଉଦାହରଣ ଯଦି ନେବା ତାହେଲେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଏହାର ଏକ ଶ୍ରେଷ୍ଠ ଉଦାହରଣ ହବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।